ଚାଷୀଙ୍କ ପାଇଁ ସରକାର ସବୁବେଳେ କାମ କରୁଛନ୍ତି, ଚାଷୀଙ୍କର ସବୁଠୁ ବେଶୀ ଏକଦମ ଭୁଆ ଶୁଣନ୍ତୁ ବେଶୀ ଉନ୍ନତି କରୁଛନ୍ତି ବିଜେଡି ସରକାର, ଏ କଥା କହୁଛନ୍ତି ମ୍ୟାଡାମ। ଦେଖନ୍ତୁ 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 ଗଲା ବର୍ଷ ଯେତିକି ବ୍ୟୟ ବରାଦ ହେଇଥିଲା ଏ ବର୍ଷ କାହିଁ କଥା କରାହେଲା? ଏହାଦ୍ୱାରା ଏଥିରେ ଜଣାପଡ଼ିଲା ସ୍ପଷ୍ଟ, ଏଥିରେ ସବୁ ଚାଷୀ ଆସିପାରିବେନି। ୟା ଦେହରେ ତାଙ୍କ ପାର୍ଟିର ଯେଉଁମାନେ ନିର୍ଦ୍ଦିଷ୍ଟ କର୍ମୀ ଅଛନ୍ତି ଗାଁ ଗହଳିମାନଙ୍କରେ, ସେଇମାନଙ୍କୁ ବାଛି ବାଛିକିରି କିଛି ଲୋକ ପାଇବେ, ଏଇଟା ହିଁ ବ୍ୟବସ୍ଥା ହେଇଛି, ଏଇଟା କ୍ଲିୟର କଥା। ଏଥିରେ ସବୁ ଚାଷୀ, ଗରିବ ଲୋକ, ଯେଉଁମାନେ ନିରୀହ ଲୋକ, ନାମମାତ୍ର ଚାଷୀ, ଏକଦମ ଦାରିଦ୍ର୍ୟ ସୀମା ରେଖା ତଳେ ଯେଉଁମାନେ ଅଛନ୍ତି, କୌଣସି ରାଜନୀତି ଫାଜନୀତିରେ ରହନ୍ତିନି, ସେମାନେ ବିଲକୁଲ ପଛରେ ରହିଯିବେ, ଏଇଟା ହିଁ କଥା।